ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି କ୍ୱିକ୍ ଆକ୍ସନ ଟିମ୍। ଅଭିଯୁକ୍ତଙ୍କଠାରୁ ନଗଦ 1,20,000 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି କ୍ୱିଟି ଟିମ୍। ଏହି ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେଉଥିବା ଅଭିଯୋଗ ହେଉଥିଲା। ଏନେଇ କିଛିଦିନ ଧରି ନଜର ରଖିଥିବା ପୁଲିସ୍ ଆଜି ଚଢ଼ାଉ କରିଥିଲା ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୋଦ ପଟ୍ଟନାୟକ। ନିରୋଦ, କ'ଣ ଅଧିକ ସୂଚନା? ଦେଖନ୍ତୁ, ହଳଦୀ ପଡ଼ିଆ ପରେ ଲକ୍ଷ୍ମୀସାଗରର ଏବେ ଇନ୍ଫୋସିଟି ଅଞ୍ଚଳରେ ବ୍ରାଉନ୍ ସୁଗାର ପ୍ରବଳ ମାତ୍ରାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ଆଜି କମିଶନରେଟ୍ ପୋଲିସର କ୍ୟୁଏଟି ଯେତେବେଳେ ଚଢ଼ାଉ କରିଥିଲା ସେଠାରେ ଯେଉଁମାନଙ୍କୁ ଧରାହେଇଥିଲା କୃଷ୍ଣଚରଣ ନାଥ ଏବଂ ଶଶିରଞ୍ଜନ ରାଉତରାୟ ଓ ବିଜୟ ବେହେରା ଏମାନେ ସମସ୍ତେ ସେଠାରେ ରହି ଯୋଉ ଛାତ୍ରଛାତ୍ରୀମାନେ ବିଶେଷ କରି ବ୍ରାଉନ୍ ସୁଗାର ପ୍ରତି ବର୍ତ୍ତମାନ ଯେଉଁଭଳି ଭାବରେ ଖାଇବା ପାଇଁ ଆଗ୍ରହ ଦେଖାଇଛନ୍ତି ସେମାନଙ୍କୁ ବିକ୍ରି କରୁଥିଲା, କମ୍ ଦାମରେ ବ୍ରାଉନ୍ ସୁଗାର ଆଣି ଚଢ଼ା ଦରରେ ବିକ୍ରି କରୁଥିଲା। ଯଦି ଜଣେ ବ୍ୟକ୍ତି ଯୋଉ 20 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି ତାର ମୂଲ୍ୟ ପ୍ରାୟ 1,00,000 ଟଙ୍କା ହେବ ଏବଂ ସେ ବ୍ରାଉନ୍ ସୁଗାରକୁ ସେମାନେ ମାତ୍ର 30,000-40,000 ଟଙ୍କାରେ ଆଣୁଥିଲେ ଏବଂ ଡବଲ ଯେମିତିକି 30,000-40,000 ଟଙ୍କାରେ ବିକ୍ରି କରୁଥିଲେ ଏବଂ ଯେଉଁମାନେ ବ୍ରାଉନ୍ ସୁଗାର ବେପାରୀ ଆଣି ଦଉଛନ୍ତି ଏମାନଙ୍କୁ ସେମାନେ କୁଆଡେ ଗଲେ। ଏବଂ ରାଜଧାନୀର ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ଖଣ୍ଡଗିରି ହେଉ ଯେମିତିକି ଇନ୍ଫୋସିଟି ହେଉ ଯୋଉ ନୟାପଲ୍ଲୀ ଅଞ୍ଚଳ ହେଉ ଏ ଅଞ୍ଚଳରେ ବର୍ତ୍ତମାନ ବ୍ରାଉନ୍ ସୁଗାର ନିହାତି ଭାବରେ ବେଆଇନ ଭାବରେ ବ୍ରାଉନ୍ ସୁଗାର ବ୍ୟାପକ ଭାବରେ ବିକ୍ରି କରାଯାଉଛି କିନ୍ତୁ ଏହା ଭିତରେ ଗୋଟିଏ ଭଲ କଥା ହେଉଛି ଯେ କ୍ୱିକ୍ ଆକ୍ସନ ଟିମ୍ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ଏବଂ 3 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୋଦ ସମସ୍ତ ସୂଚନା ପାଇଁ।